ମୁଁ ଭିନ୍ନ ପ୍ରେମିକା। ହଁ, ମୁଁ ଭିନ୍ନ ପ୍ରେମିକା। ପ୍ରେମ ତ ଉଛୁଳେ ଶ୍ରାବଣ ରାତିରେ, ବଢ଼େ ଯେବେ ତୁମ ତାତି। ମୁଁ ଯେ 12 ମାସ ପ୍ରେମ କରୁଥାଏ 100 ବୈଶାଖର ତାତି। ଧନ ସମ୍ପତ୍ତିରେ ଜୀବନ ଜିଇଁଛ, ତୁମେ ଧନୀ ରଜା ପୁଅ। ପ୍ରତିକୂଳେ ଭାଗେ ପାଶୋରି ଦେଇଛି, ମୁଁ ପା ଗରିବ ଘରର ଝିଅ। ପ୍ରେମ ଅଭିଜ୍ଞତା ତୁମରି ଅନେକ, କରି କେତେ ରାତି ରଙ୍ଗୀନ। ପାରିବ କି ସହି କନ୍ୟା ସ୍ୱାଭିମାନୀ, କରି ତୁମ ପ୍ରେମ ସଙ୍ଗିନୀ। ଆକାଶର ଜହ୍ନ ସାଗରରୁ ମୋତି, ଲୋଡ଼ା ନାହିଁ ମୋର କିଛି। ବିଶ୍ୱାସ ଦିଅ ଯେ ଚାଲୁଥିବ ନୀତି, ପୁରା କରି ପ୍ରତିଶ୍ରୁତି। ସଂଘର୍ଷ କରିଛି ଦୁନିଆ ଦେଖିଛି, ଜୀବନେ ଲଢ଼ିଛି ଏକା। ବିଶ୍ୱାସେ କେବେ ମୋ ଛଳନା ଦେବନି, ମୁଁ ଯେ ଏକ ଭିନ୍ନ ପ୍ରେମିକା। ହଁ, ମୁଁ ଯେ ଏକ ଭିନ୍ନ ପ୍ରେମିକା।